ବର୍ତ୍ତମାନ ଅର୍ଦ୍ଧକାଟି ଚକ୍ରାସନ କରିବା। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ 6 ଇଞ୍ଚର ବ୍ୟବଧାନ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ କରିବା। ଡାହାଣ ପାଖରେ ହାତ ଉଠାଇବା, ଧୀରେ ଧୀରେ ଡାହାଣ ହାତକୁ କାନ୍ଧ ସମାନ୍ତରରେ ହାତ ପାପୁଲିକୁ ମୋଡ଼ିବା। ପୁଣି ଧୀରେ ଧୀରେ ଶ୍ୱାସ ନେଇ ଆମେ କାନକୁ ପାନ ପାଖରେ ଯୋଡ଼ିବା ବାହୁକୁ ଏବଂ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ବାଁ ପଟକୁ ମୋଡ଼ିଯିବା। ବାଁ ହାତକୁ ସମ୍ପୂର୍ଣ୍ଣ ରୂପେ ଢିଲା ଛାଡ଼ିଦେବା। ବର୍ତ୍ତମାନ ଡାହାଣ ଭାଗରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, ଧ୍ୟାନ ଦେବା। ଆମର ଡାହାଣ ଗୋଡ଼ର ଗୋଇଁଠି ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁ ପାଖରୁ ହିପ୍ ପର୍ଯ୍ୟନ୍ତ, ହିପ୍ ପାଖରୁ କାନ୍ଧ ପର୍ଯ୍ୟନ୍ତ ଏବଂ କାନ୍ଧଠୁ ଆରମ୍ଭ କରି ଆଙ୍ଗୁଳି ପର୍ଯ୍ୟନ୍ତ ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, କ'ଣ ହେବ ନାହିଁ। ଏହି ଅବସ୍ଥାରେ ଆମେ ହାତକୁ ବାଙ୍କିବା ନାହିଁ, ଏମିତି ଭୁଲ ଅବସ୍ଥା ରହିବ, ଭୁଲ ରହିବ। ଠିକ୍ ହେଉଛି, ହାତ ପୁରା ସିଧା ରହିବ। ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ହସ ହସ ମୁହଁ ରହିବ ଏବଂ ଦେଖିବା ଶ୍ୱାସ ସହିତ ଆମେ ଲଙ୍ଗସ୍ ବା ଆମର ଫୁସ୍ଫୁସ୍ର କ୍ଷମତା ବଢ଼ୁଛି, ତା ଉପରେ ଆମେ ଅନୁଭବ କରିବା। ଧୀରେ ଧୀରେ ପୁଣି ହାତକୁ ସିଧା କରିବା ଏବଂ ଧୀରେ ଧୀରେ କାନ୍ଧର ସମାନ୍ତରକୁ ଆଣିବା, ହାତ ପାପୁଲିକୁ ତଳକୁ କରିବା ଏବଂ କାନ୍ଧକୁ ଢିଲା ଛାଡ଼ିଦେବା ଏବଂ ଡାହାଣ ପାଖ ଶରୀରରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, ଶ୍ୱାସ ସହିତ ପୁରା ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ବର୍ତ୍ତମାନ ବାଁ ପାଖରେ ଅର୍ଦ୍ଧକୋଟି ଚକ୍ରାସନ କରିବା। ବାଁ ହାତକୁ ଧୀରେ ଧୀରେ ଉଠାଇବା, କାନ୍ଧ ସମାନ୍ତରରେ ହାତ ପାପୁଲିକୁ ଉପରକୁ କରିବା। ପୁଣି ଧୀରେ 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 ଆମେ ଶ୍ୱାସ ନେଇ ନେଇ ଉପରକୁ ଉଠାଇବା, ବାହୁକୁ କାନ ପାଖରେ ସ୍ପର୍ଶ କରିବା, ଉପରକୁ ଖିଚିକି ଧରିବା ଏବଂ ଡାହାଣ ପଟକୁ ମୋଡ଼ିଯିବା। ଡାହାଣ ହାତକୁ ଢିଲା ଛାଡ଼ିଦେବା, ହସ ହସ ମୁହଁ ରହିବ। ଏହି ଅବସ୍ଥାରେ ଆମେ କିଛି ସମୟ ରହିବା, ଆଗକୁ ଝୁକିବା ନାହିଁ, ଏଇଟା ହେଉଛି ରଙ୍ଗ ଠିକ୍ ନୁହଁ, କି ପଛକୁ ଝୁକିବା ନାହିଁ, ଠିକ୍ ସମାନ୍ତରରେ ସାଇଡ଼କୁ ରହିବା। ଡାହାଣ ହାତକୁ ଢିଲା ଛାଡ଼ିଦେବା, ଟାଇଟ୍ କରିକି ରଖିବା ନାହିଁ ଏବଂ ବାଁ ପାଖରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ବାଁ ହାତର ଆଙ୍ଗୁଳିର ଅଗ୍ରଭାଗରୁ ନେଇ ଗୋଇଠି ପର୍ଯ୍ୟନ୍ତ ଷ୍ଟ୍ରେଚ୍କୁ ଅନୁଭବ କରିବା। ଶ୍ୱାସ ନେବା ସହିତ ଫୁସ୍ଫୁସ୍ର କ୍ଷମତା ବଢ଼ୁଛି ଅନୁଭବ କରିବା, ଶ୍ୱାସ ଛାଡ଼ିବା ସହିତ ପ୍ରତ୍ୟେକ ଅଙ୍ଗକୁ ତା'ର ଗଭୀରତମ ବିଶ୍ରାମ ସ୍ଥିତିକୁ ନେଇଯାଉଛି ଏହା ଅନୁଭବ କରିବା। କିଛି ସମୟ ଏହି ଅବସ୍ଥାରେ ରହିବା ପରେ ପୁଣି ସିଧା କରିବା ଏବଂ ଧୀରେ ଧୀରେ ହାତକୁ କାନ୍ଧ ସମାନ୍ତରକୁ ଆଣିବା, ହାତ ପାପୁଲିକୁ ଉଡ଼ିବା ଏବଂ ହାତକୁ ଜଙ୍ଘ ପାଖକୁ ଆଣି ବିଶ୍ରାମ ରଖିବା। ଦୁଇ କାନ୍ଧକୁ ଢିଲା ଛାଡ଼ିଦେବା, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ହୋଇଥିବା ପରିବର୍ତ୍ତନକୁ ଦେଖିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।